ମୁଁ ରିକ୍ୱେଷ୍ଟ କରିବି ଆଜିର ସେ ଯୋଉ ସି ଟିମ୍ର ଫର୍ମେସନର ଲୋଗୋ ଆଜି ଇନାଗୁରେସନ ଅଛି ଆଉ ସି ଟିମ୍ର ଉଦ୍ଦେଶ୍ୟ ଏମ୍ ଆଣ୍ଡ ଅବଜେକ୍ଟ ଲୋଗୋ ଇନାଗୁରେସନ କରାଯିବ। ମ୍ୟାଡାମ ମୁଁ ରିକ୍ୱେଷ୍ଟ କରିବି ସେ ଆପଣଙ୍କୁ କିଛି କହିବେ। ଅସୁବିଧାରେ ପଡୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୋଟେ ପାଳକଣ୍ଡି ସହରରେ ଆମେ ଗୋଟିଏ ସ୍କିମ୍ ଟିମ୍ ତିଆରି କରୁଛୁ। ଏଇ ସ୍କିମ୍ ଟିମ୍ରେ ଆମର 8 ଜଣ ଅଛନ୍ତି। ଗୋଟିଏ ସ୍କିମ୍ ଟିମ୍ ଫର୍ମେସନ କରିଛୁ ଯାହାକି ସବୁ ନାରୀମାନଙ୍କ ସୁରକ୍ଷା ପାଇଁ କାମ କରିବ। ସମସ୍ତେ ଟିମ୍ ତତ୍ପର ହବ। ଏହା ଆମ ଏସ୍ପି ମହୋଦୟଙ୍କର ଶୁଳ୍କ ଅପେକ୍ଷିତ ଗୋଷ୍ଠୀ ତିଆରି କରିଛନ୍ତି ସେ ଯୋଉଟାକି ଓଡ଼ିଶାରେ ଟୋଟାଲି ନୂଆ। ଆପଣମାନେ ବି ତାର କିଛି ସଦୁପଯୋଗ କରିପାରିବେ ବୋଲି ମୋର ଆଶା। ମୁଁ ପୁନର୍ବାର ଏସ୍ପି ମହୋଦୟଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ଯେତେବେଳେ ଆମେ ଗୋଟେ ଫୋନ୍ ନମ୍ବର ଅଛି ଯେତେବେଳେ ଯୋଉ ମୋର କଲେ ସେମାନେ ଫୋନ୍ କରିବେ ଯଦି କିଛି ଅସୁବିଧା ପଡ଼ିଛନ୍ତି ତାହେଲେ ସେମାନେ ଇମିଡିଏଟଲି ସେ ଜାଗାକୁ ରସ୍ କରି ତାଙ୍କ ପ୍ରତି ଯେତେ ପ୍ରକାର ହବ ସେଫ୍ଟି ଏବଂ ସିକ୍ୟୁରିଟି ଦେଇପାରିବେ ଏବଂ ତାକୁ ଆମେ ସର୍ଟ ଆଉଟ୍ କରିବୁ। ତ ଏଇଟା ବେସିକ୍ ଅବଜେକ୍ଟିଭ ସି ଟିମ୍ର। ସି ଟିମ୍ ଓଡ଼ିଶାରେ କେଉଁଠି ଆରମ୍ଭ ହେଇନାହିଁ। ଏଇଟା ପ୍ରଥମ ଗଜପତିର ସିଚୁଏସନ୍ ଦେଖିକି ମୁଁ ଭାବିଲି ଆମେ ଷ୍ଟାର୍ଟ କରିବା। ତ ଆମର ଜିଲ୍ଲାରେ ପ୍ରଥମ ଷ୍ଟାର୍ଟ ହେଇଛି ଏଇଟା। ଆଇଏସି ମିଡ଼ିଆ ବନ୍ଧୁଗଣ ଏବଂ ଆମର ଆମ ପୋଲିସ ସମିତି ମେମ୍ବର୍ସ ଅଧିକାର ନାହିଁ କି ଆମେ କାମରୁ ଫେରିଲା ବେଳେ ମୁଁ ଚିନ୍ତା କଲି କି କ'ଣ କଲେ ଝିଅମାନଙ୍କୁ ୱିମେନ୍ ମାନଙ୍କୁ ଆମେ ଗୋଟେ ସିକ୍ୟୁର ଏନ୍ଭାଇରନମେଣ୍ଟ ଦେଇପାରିବା ଯେଉଁଠି ସେମାନେ ନିଜର ପର୍ସନାଲିଟି ଡେଭଲପ୍ କରିପାରିବେ ଯେଉଁଠି ସେମାନେ ନିଜକୁ ଫୁଲେସ୍ ଡେଭଲପ୍ କରିପାରିବେ। ଆଉ ସେଇ ସିଏ ସେଟା ଇମ୍ପ୍ଲିମେଣ୍ଟ କଲେ ହାଇଦ୍ରାବାଦରେ। ସିର ଫୁଲଫର୍ମ ହେଲା ସେଫ୍ଟି ହେଲ୍ଥ ଆଣ୍ଡ ଏନ୍ଭାଇରନମେଣ୍ଟ। ତ ଏଠି ବେସିକାଲି ମୁଁ ଗଜପତି ପୋଷ୍ଟେଡ୍ ହେଲା ପରେ ବହୁତ ଝିଅଙ୍କ ସମ୍ପର୍କରେ ଆସିଲି। ସମସ୍ତେ ମୋତେ କହନ୍ତି ମ୍ୟାଡ଼ାମ ଆମେ କୋଚିଂ ଯାଉଛୁ ଟ୍ୟୁସନ୍ ଯାଉଛୁ ଆମେ ଗୋଟେ ସମ୍ମାନ ସହିତ ଯାଇପାରୁନୁ। ଆମେ ଗଲାବେଳକୁ ଆମକୁ ପ୍ରୋବ୍ଲେମ୍ ହେଉଛି। ଆମକୁ ପିଲାମାନେ ପୁଅ ପିଲାମାନେ କମେଣ୍ଟ ମାରୁଛନ୍ତି। ଆମକୁ ଇନ୍ଡିଗ୍ନିଟିର ଶିକାର ହେବାକୁ ପଡ଼ୁଛି। ଆମକୁ ଖରାପ ଲାଗୁଛି। ତାର ପ୍ରତିରୋଧ କରିବେ ଏବଂ ଯୋଉଟା ରିପୋର୍ଟେଡ୍ କ୍ରାଇମ୍ ହବ ଯାହା ବି ନାରୀମାନଙ୍କ ପାଇଁ ହିଂସା ଯଦି ଆମ ପାଖରେ ରିପୋର୍ଟ ହବ ସେ କ୍ରାଇମ୍ର ତତ୍କ୍ଷଣାତ୍ ସେମାନେ ଆମେ ଭାବୁଛୁ ଯେ ଆପଣମାନଙ୍କ ସହାୟତାରେ ବାଳାକାଣ୍ଡିରେ ଯେମିତି ସକ୍ସେସଫୁଲ୍ ହେବ ଏବଂ ଆପଣମାନେ ମଧ୍ୟ ବାଳାକାଣ୍ଡି ସହରବାସୀ ଯଦି କେଉଁଠି କେଉଁ ପ୍ରକାର ଅସୁବିଧା ଫିଲ୍ କରୁଛନ୍ତି ଏବଂ ଟକିଂ ହାରାସମେଣ୍ଟ ୱିମେନ୍ ଆଣ୍ଡ ଗର୍ଲସ ତାଙ୍କୁ ତାଙ୍କଟା ଏଇ ସୁଦ୍ଧା ଷ୍ଟାର୍ଟ ହେଇଛି। ଆମର ଗଜପତି ଜିଲ୍ଲାରେ ମୁଁ ପୋଷ୍ଟିଂ ହେଲା ପରେ ଦେଖିଲି ଯେ ଏଠି ଇନକ୍ରିଜିଂ କାମ ହେଉଛି। ବହୁତ ଗୁଡ଼ାଏ କମ୍ପ୍ଲେନ୍ ଆସିଲା ଝିଅମାନଙ୍କ ପାଖରୁ ୟଙ୍ଗ ୱିମେନ୍ ମାନଙ୍କ ପାଖରୁ। ତ ଆମେ ଭାବିଲୁ କିଛିଟା ଷ୍ଟେପ୍ ନେବାକୁ ପଡ଼ିବ ଯେଉଁଥିରେ କି ଝିଅମାନଙ୍କୁ ଗୋଟେ ସମ୍ମାନ ସହିତ ସେମାନେ ଯାଇପାରିବେ କୋଚିଂ କ୍ଲାସ୍ ହଉ ସ୍କୁଲ କଲେଜ ହଉ ଏବଂ ଫେରିପାରିବେ। ତାଙ୍କର ପେରେଣ୍ଟସ୍ ବି ନିର୍ଭୟ ଭାବରେ ତାଙ୍କୁ ଛାଡ଼ିପାରିବେ ସ୍କୁଲ କଲେଜ। ଆଉ ସେହି ଏକ୍ସପିରିଏନ୍ସକୁ ଆମେ ଷ୍ଟାର୍ଟ କଲୁ ସି ଟିମ୍। ସି ଟିମ୍ ଗୋଟେ ଲେଡ଼ି ସବ୍ ଇନ୍ସପେକ୍ଟର ଦ୍ୱାରା ହେଡ଼େଡ଼୍ ହେବ। ଆମର ଚାରିଟା ୟଙ୍ଗ ପୋଲିସ କନଷ୍ଟେବଲ୍ ରହିବେ ପ୍ଲସ୍ ଚାରିଟା ତିନିଟା ମେନ୍ ପୋଲିସ କନଷ୍ଟେବଲ୍ ରହିବେ ସି ଟିମ୍ରେ। ସେମାନେ ମୋବାଇଲ୍ ଟିମ୍ ନେଇକରି ବୁଲିବେ ପୁରା ଏଇ ଟାଉନ୍ ଏରିଆରେ ପ୍ଲସ୍ ଯେଉଁଠି ବି ଇ ଟିଜିଂର କମ୍ପ୍ଲେନ୍ ଆସିବ ସେମାନେ କାଟିଲେ ଆମକୁ ଫୋନ୍ ନମ୍ବର ଦ୍ୱାରା ଯେଉଁଟା ଆମେ ୱାଇଡ଼ଲି ପବ୍ଲିସାଇଜ୍ କରିବୁ 128 ଫୋନ୍ ନମ୍ବର କି ଆମର ଏସ୍ପି ଗଜପତିଙ୍କ ଟ୍ୱିଟର୍ କି ଫେସବୁକ୍ ଆକାଉଣ୍ଟରେ ସେମାନେ ଆମକୁ ଟ୍ୱିଟ୍ କି ପୋଷ୍ଟ କରିପାରିଲେ ଆମେ ଇମିଡ଼ିଏଟ୍ଲି ଆକ୍ଟ କରିବୁ। ପ୍ଲସ୍ ଫୋନ୍ ନମ୍ବର ମଧ୍ୟ ଅଛି ଫୋନ୍ ମଧ୍ୟ କରିପାରିବେ। ଆମର ସି ଟିମ୍ ଗୋଟେ ମୋବାଇଲ୍ ଟିମ୍ ଗୋଟା ଇମିଡ଼ିଏଟ୍ଲି ରଶ୍ କରିବ ସ୍ପଟ୍କୁ ଏବଂ ଯାହା ବି ଅସୁବିଧା ହେଉଛି ଯେକୌଣସି ଝିଅ ଡିଷ୍ଟ୍ରେସ୍ରେ ଅଛି ଏବଂ ଫୋନ୍ କଲା ଆମକୁ ଅସୁବିଧାରେ ଥାଇକି ଆମେ ଇମିଡ଼ିଏଟ୍ଲି ରଶ୍ କରିବୁ। ଖାଲି ଇ ଫ୍ରିଜିଂ ନାହିଁ ଆମେ ଅନ୍ୟ ପ୍ରକାରର ଭାଇଲେନ୍ସ ଏଗେନ୍ଷ୍ଟ ୱିମେନ୍କୁ ବି ନେବୁ ସାଙ୍ଗରେ ଏବଂ ଯେଉଁମାନେ ବି ଏଫେକ୍ଟେଡ୍ ହୋଇଛନ୍ତି ଭାଇଲେନ୍ସ ଦ୍ୱାରା ତାଙ୍କର ଯେକୌଣସି ଆସିବ ଆମେ ତାଙ୍କୁ ଇମିଡ଼ିଏଟ୍ଲି ରଶ୍ କରିବୁ। ଏବେ ଏଇଟା ପାଇଲଟ୍ ପ୍ରୋଜେକ୍ଟ ହିସାବରେ ବାଳାଚିମୁଣ୍ଡି ଥାନାରେ ଇମ୍ପ୍ଲିମେଣ୍ଟ ହୋଇଛି।
ଅଦର ଥାନା ମୁଁ ଭାବୁଛି ବହୁତ ସକ୍ସେସଫୁଲ୍ ହେବ କାହିଁକି ଏଇଠି ବହୁତ ବେଶୀ ଡିପ୍ ଟିଜିଙ୍ଗ ଆଉ ଷ୍ଟକିଂର ଇନ୍ସିଡେଣ୍ଟ ଅଛି, ବହୁତ ଗୁଡ଼ିଏ କମ୍ପ୍ଲେନ୍ ପାଇଲିଣି। ତା ଛଡ଼ା ଆମର ସିଟି ପ୍ରୋ ଆକ୍ଟିଭଲି ମଧ୍ୟ ଯେତେ ଚାଇଲ୍ଡ କେୟାର ଇନ୍ଷ୍ଟିଚ୍ୟୁସନ୍ସ ଅଛି, ଯେତେ ଅନାଥ ଆଶ୍ରମ ଅଛି, ସ୍କୁଲ କଲେଜ ଅଛି, ନିଜେ ଯାଇକି ସେଠି ପାଠ ମଧ୍ୟ ପଢ଼େଇବେ, ପିଲାଙ୍କୁ ଶିଖେଇବେ କି ସେମାନେ କେଉଁ ପ୍ରକାର ଗୁଡ୍ ଟଚ୍ ହଉ, ବ୍ୟାଡ୍ ଟଚ୍ ହଉ, ସେକ୍ସ ଏଜୁକେସନ୍ ହଉ, ଏ ବିଷୟରେ ତାଙ୍କୁ ଜ୍ଞାନ ଦେବେ ତାକି ଆୱେର୍ନେସ୍ ମଧ୍ୟ କ୍ରିଏଟ୍ ହେବ। ତା ଛଡ଼ା ଆମର ଭିକ୍ଟିମ୍ମାନଙ୍କୁ ରିହାବିଲିଟେସନ୍ ପାଇଁ ଆମେ ଡିସିପିଓଙ୍କ ସାଙ୍ଗରେ କୋଲାବରେଟ୍ କରିଛୁ, ତ ତାଙ୍କର କାଉନ୍ସିଲର୍ ମଧ୍ୟ ରିହାବିଲିଟେଟ୍ କରିଛୁ, କାଉନ୍ସିଲିଂ ମଧ୍ୟ ହେବ। ମୁଁ ଆଶା କରୁଛି ଏଇଟା ବହୁତ ସକ୍ସେସଫୁଲ୍ ହେବ। 28 ଆମ ଲଞ୍ଚ ହେବ। ଥ୍ୟାଙ୍କ୍ ୟୁ।